ଆଜି କୁଚିଣ୍ଡା ମହାବିଦ୍ୟାଳୟର 55ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କଲେଜ ପଡ଼ିଆଠାରେ ଉଦ୍ଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ କଲେଜ ପ୍ରିନ୍ସିପାଲ ଶ୍ରୀଯୁକ୍ତ ହିଟଲର ସେନାପତି, ଅଧ୍ୟାପକ ଅମୀୟ ପାତ୍ର, ଅଧ୍ୟାପକ ଖଗେଶ୍ୱର ଦାସ, ଭିଆଇସିଇ ପ୍ରେସିଡେଣ୍ଟ କ୍ଷିତିଶ ଭୋଇ, ନିର୍ମଳ ବର୍ମା, ଭିକାରୀ ଓରାମ, ହେମଶୀଳ ମାଝି, ଖେଳ ଅଧ୍ୟାପକ ଉଦିତ ପ୍ରତାପ ଦେଓ, ରଞ୍ଜନ ମହାକୁଳ ଓ ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା, କଲେଜର ଷ୍ଟାଫ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଛାତ୍ରମାନଙ୍କ ତରଫରୁ ପିଣ୍ଟୁ ବେହେରା ଶପଥ ଗ୍ରହଣ କରିଥିଲେ ଏବଂ ଅନ୍ୟତମ ମଧ୍ୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁଚିଣ୍ଡାର ଘୋଷ ଦଳ ଓ ଘୋଷ ଦଳର ପ୍ରଶିକ୍ଷକ ଗୁରୁଜୀ ସଚ୍ଚିକାନ୍ତ ଖର୍ସେଲ ମଧ୍ୟ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।